ମାନନ୍ତୁ ଅବା ନ ମାନନ୍ତୁ, ଏହା ସତ ଯେ ମଣିଷ ଝାଡ଼ାକୁ ହିଁ ବହୁତ ଘୃଣା କରେ। ଝାଡ଼ାଠୁ ଅଧିକା ସିଏ କୌଣସି ପଦାର୍ଥକୁ କେବେ ଘୃଣା କରେ ନାହିଁ। ହେଲେ ଭଗବାନଙ୍କର ବିଚିତ୍ର ଲୀଳା କେମିତି ଦେଖନ୍ତୁ। ମଣିଷର ନିଜ ପେଟ ଭିତରେ ହିଁ ଭଗବାନ ଝାଡ଼ା ଟାଙ୍କିଟିଏ କରିଦେଇଛନ୍ତି। ଏହା ଏଥିପାଇଁ କରିଛନ୍ତି ଯେ ମଣିଷ ନିଜେ ବୁଝିବା ଆବଶ୍ୟକ, ଯେଉଁ ଝାଡ଼ାକୁ ସେ ଘୃଣା କରୁଛି ସେଇ ଝାଡ଼ା ତା ପେଟ ଭିତରେ ଅଛି। ଆଉ ଝାଡ଼ା ହେଉଛି ଏ ସଂସାରର ସବୁଠୁ ଘୃଣ୍ୟ ପଦାର୍ଥ। ତ ଭଗବାନ ଏଇଠି ଏହା ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ଯେ ଯଦି ସବୁଠାରୁ ଘୃଣ୍ୟ ପଦାର୍ଥ ନିଜର ପେଟ ଭିତରେ ଥାଏ, ତେବେ ଆମେ ଏହି ଜଗତର ଅନ୍ୟ ପଦାର୍ଥକୁ, ଇତର ପ୍ରାଣୀ ଜଗତକୁ ଘୃଣା କରି ଆମେ କ'ଣ ଲାଭ ପାଉ? ଏବଂ ଆମେ ଘୃଣା କରିବା ପ୍ରକୃତରେ ଉଚିତ କି? ଯେବେ ଆମ ନିଜ ପେଟ ଭିତରେ ସବୁଠୁ ଘୃଣ୍ୟ ପଦାର୍ଥ ଅଛି, ଆମେ ଇତର ଜଗତର ଅନ୍ୟ ପଦାର୍ଥକୁ, ଅନ୍ୟ ପ୍ରାଣୀକୁ, ଜାତି ଧର୍ମ ଏସବୁକୁ ଘୃଣା କରିକି ଆମେ କ'ଣ ପ୍ରମାଣ କରିବାକୁ ଚେଷ୍ଟା କରୁ? ଆଉ ସବୁବେଳେ ସମସ୍ତେ ଭାବୁଥିବେ ଯେ ଝାଡ଼ା ଭର୍ତ୍ତି ହୋଇ ରହିଥିବା ପେଟଟିକୁ ଭଗବାନ ଖାଇବା ପେଟ ପାଖରେ ହିଁ କାହିଁକି ଦେଲେ? ହଜାର ପ୍ରକାର ତାର ମତ ଥାଇପାରେ, କିନ୍ତୁ ମୋ ହିସାବରେ ଏଥିପାଇଁ ଭଗବାନ ଦେଲେ ଯେ ଆମେ ଗୋଟେ ଜିନିଷ ଶିଖିବା ପାଇଁ ପାଇବା ଯେ ଏହି ପ୍ରାଣୀ ଜଗତ ଭିତରେ କାହାକୁ ବି କେବେ ଘୃଣା କରିବା ଉଚିତ ନୁହେଁ। କାରଣ ଝାଡ଼ାଠାରୁ ଅଧିକ ଘୃଣ୍ୟ ପଦାର୍ଥ ସୃଷ୍ଟିରେ ଆଉ କିଛି ବି ନାହିଁ। ଆଉ ଯେହେତୁ ସବୁଠୁ ଘୃଣ୍ୟ ପଦାର୍ଥ ଆମ ନିଜ ଦେହ ଭିତରେ ଅଛି, ଆମେ ଅନ୍ୟ ପଦାର୍ଥକୁ କିମ୍ବା ଅନ୍ୟ ପ୍ରାଣୀକୁ ଘୃଣା କରିବା ଆଦୌ ଉଚିତ ନୁହେଁ। ତେଣୁକରି ଘୃଣା ମନୋଭାବ ତୁରନ୍ତ ଦୂର କରନ୍ତୁ ଏବଂ ଏହି ପ୍ରାଣୀ ଜଗତର ସବୁ ପ୍ରାଣୀକୁ ସମାନ ଭାବରେ ଭଲ ପାଇବା ଦେବା ସହିତ ସମ୍ମାନ ଦିଅନ୍ତୁ। କାହାକୁ ବି କେବେ ବି ଘୃଣା କରନ୍ତୁ ନାହିଁ। ଆଶା କରୁଛି ମୋର ଏହି ବିଚାରଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। କାରଣ ଆପଣଙ୍କର ଲାଇକ୍ ସେୟାର ହିଁ ମୋର ଏହି ବିଚାରକୁ ଲୋକଙ୍କ ପାଖରେ ପହଞ୍ଚାଇବ। ଆଉ ଆଶା କରୁଛି ସୋସାଇଟିକୁ, ଆମ ସମାଜକୁ ପରିବର୍ତ୍ତନ କରିବାରେ ସାହାଯ୍ୟ ହେବ। ରହୁଛି। ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଜଗନ୍ନାଥ, ନମସ୍କାର।